ମୋର ରିଟାର୍ଡ଼ ବେନିଫିଟ୍ ପଇସା ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସେଇଟା ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଶାଖା ପଳାଶୁଣୀରେ ସେଇଟା ଜମା ରହିଥିଲା। ଏଇଟା ହେଉଛି ଜୁଲାଇ 2019 କଥା। ଅଗଷ୍ଟ 2019ରେ ଦିନେ ବ୍ରାଞ୍ଚ ମ୍ୟାନେଜର ମୋତେ ଫୋନ୍ କଲେ, ତୁମେ ଆକାଉଣ୍ଟରେ 37 ଲକ୍ଷ ଟଙ୍କା ଅଛି, ତୁମେ କାହିଁକି 3% ସୁଧରେ ରଖୁଛ, ଆସ ବ୍ୟାଙ୍କକୁ ଗୋଟେ ତାକୁ ଗୋଟେ ଭଲ ସ୍କିମ୍ରେ ଡିପୋଜିଟ୍ ଦେବା। ଯେଉଁ 21 ଲକ୍ଷର ପୋଷ୍ଟ ଡେଟ୍ ଚେକ୍, ମୁଁ ବିଶ୍ୱାସ କରିଲି ଯେ ସେମାନେ ଆମ ପ୍ରକୃତରେ ପଇସା ଆସିବ, ପୁଣି ଗୋଟେ 2 ଲକ୍ଷର ଚେକ୍ ଦେଇଦେଲି। ୟୋର୍ ସେଲ୍ଫ ଚେକ୍ ଲେଖା ହେଇଥିଲା, ୟୋର୍ ସେଲ୍ଫ ମିନ୍ସ ବ୍ୟାଙ୍କକୁ ପେବୁଲ। ସେଇଟା ସେ ତାକୁ କେଉଁଥିରେ ଇନଭେଷ୍ଟମେଣ୍ଟ କରିବେ ସେଇ ଆକାଉଣ୍ଟରେ ତାକୁ ଲେଖି ତାକୁ ଦେବେ। ତାପରେ ସେ ଗଲା, ଆସିଲାନି ପଇସା, ପୁଣି ବାରମ୍ବାର ଦୌଡ଼ିଥାଏ। ପଳାଶୁଣୀ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଆଉ ସୁବ୍ରତ ମିଶିକି ଆମକୁ ଇଲେକ୍ଟ୍ରାଲ ଫଣ୍ଡ ମ୍ୟୁଚୁଆଲ ଫଣ୍ଡ କରିବା ନାଁରେ କହିକି ସବୁ ପଇସା ଆମର ଠକେଇ ନେଲୁ। ସୁବ୍ରତ ମହାନ୍ତି ଆଉ ଯେଉଁ ଜିନିଷ ହେଇଛି ତାକୁ ବ୍ୟାଙ୍କର କର୍ମଚାରୀମାନେ ତାଙ୍କୁ କହିଦେଇଛନ୍ତି ତୁମେ ପଳା ଯାଅ କହିକି, ସେ ମିଳୁନି। କିନ୍ତୁ ତା'ର ଖୋଜ ଖବର ଆମେ ଜାଣିପାରିଛୁ ଆଉ ଆମେ ସେ ଖୋଜ ଖବର ଆଜି ମଞ୍ଚେଶ୍ୱର ଥାନାକୁ ଅଫର୍ କରୁଛୁ। ଆମେ ମଞ୍ଚେଶ୍ୱର ଥାନାରେ ଇନଫର୍ମ କରୁଛୁ କି ସେ ଲୋକ କେଉଁ ଜାଗାରେ ଅଛି, ତା ଘର କେଉଁଠି, ତା ଠିକଣା କେଉଁଠି, ଆଉ ଆମେ ମଞ୍ଚେଶ୍ୱର ଥାନାରେ ରିକ୍ୱେଷ୍ଟ କରୁଛୁ କି ଲୋକଙ୍କର ଅଭିଯୋଗଟାକୁ ନେଇକରି ତାକୁ ଇମିଡ଼ିଏଟଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉ।